ହୋଇପାରେ। ରାତି ନ ପାଇବା ଆଗରୁ ସ୍ୱପ୍ନ କେମିତି ଭାଙ୍ଗି ଯାଇପାରେ। ପରିବାର ଆଖିରେ ଥିଲା ଅନେକ ସ୍ୱପ୍ନ। ସ୍ୱାମୀ କହୁଥିଲେ ମୁଁ ସୁଦୂର କର୍ଣ୍ଣାଟକ ଯାଉଛି, ଫେରିଲେ ଆମେ ଆଉ ଏକ ନୂତନ ଜୀବନ ଆରମ୍ଭ କରିବା, ଯେଉଁଥିରେ ଭରି ରହିଥିବ ସୁଖ ଆଉ ସୁଖ। ତିନି ବର୍ଷର ପୁଅ ଦୁନିଆ କ'ଣ ଜାଣିନଥିବା ବେଳେ ବାପାଙ୍କୁ କିନ୍ତୁ ମନେ ମନେ ଝୁରି ହେଉଥିଲା। ଖାଲି ପତ୍ନୀ କିମ୍ବା ପୁଅ ନୁହନ୍ତି, ପୁରା ପରିବାର ଚାହିଁ ରହିଥିଲେ ନିଧିଙ୍କ ଫେରିବା ବାଟକୁ। ନିଧି ଫେରିବା ପରିବର୍ତ୍ତେ ଫେରିଛି ନିଧିଙ୍କ ମୃତ ଖବର ପରିବାର ପାଖକୁ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କୋକ୍ସୁରା ବ୍ଲକ ଆମପାଣି ଥାନା ବରାଡଙ୍ଗା ଗ୍ରାମରେ। ଗୋବିନ୍ଦ ଚଲାନଙ୍କ ସାନ ପୁଅ ନିଧି ଚଲାନଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଏଇ ମାତ୍ର ତିନି ମାସ ତଳେ ସ୍ତ୍ରୀ ପିଲା ପରିବାରକୁ ଛାଡ଼ି ଯାଇଥିଲେ କାମ କରିବାକୁ। ହେଲେ ସୋମବାର ଦିନ ନିଧିଙ୍କ ମୃତଦେହ କାମ କରୁଥିବା କମ୍ପାନୀ ପରିସରରେ ଏକ ଗଛରେ ଝୁଲୁଥିବା ଦେଖିବାକୁ ମିଳିଥିଲା। ଏନେଇ କମ୍ପାନୀ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ, ହେଲେ କିନ୍ତୁ ପରିବାର ଲୋକେ ନିଧିଙ୍କ ମୃତ ଖବରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ନିଧିଙ୍କ ମୃତ୍ୟୁକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ସେପଟେ କର୍ଣ୍ଣାଟକ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପରେ ଶବକୁ ଗ୍ରାମକୁ ପଠାଇଛନ୍ତି। ପୁରା ଗ୍ରାମରେ ନିଧିଙ୍କ ମୃତ ଖବର ପ୍ରଚାରିତ ହେବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।